हेलो फ्रेंड्स, आशा करছি ଆପଣ ସମସ୍ତେ ଭଲ ଥିବେ। हैप्पी रज ऑल ऑफ यू। ଆମେ ଯାଉଛୁ ଆଜି ବୁଲିବାକୁ, ତ ଚାଲନ୍ତୁ ଦେଖିବା। ଆଉ ଇଏ ବି ଯାଉଛି ସାଙ୍ଗରେ। ଦେଖା ହେଇଥାନ୍ତା କୋଉ ମାମୁଁ? ତୁ ବା ଇଏ କରିଥାନ୍ତୁ ଯୋଉ ଲାଇସେନ୍ସ ହେରିକା କରିନଥାନ୍ତୁ କି? 3 ଜଣ କୋଉ ମାମୁଁ ଦବ 3 ଜଣ ଲାଇସେନ୍ସ? 3 ଜଣିଆ କଣ ଏଟା ସେଇଠୁ ଓହ୍ଲେଇ ଯିବା, ଯୋଉଠି ଗାଡ଼ି ଯୋଉଠି ଦେଖିବା ସେଇଠି ଓହ୍ଲେଇ ଯିବା ସଇଲା। ଯୋଉ ସରି ଗାଡ଼ି ଯୋଉ ପୋଲିସ ଯୋଉଠି ଦେଖିବା ସେଇଠି ଓହ୍ଲେଇ ପଡ଼ିବା। ଚଲା ପଥ କରିକି ଯାଉଛୁ ସମସ୍ତେ 3 ଜଣ ଏଉଠୁ। ଆମ ଘରୁ 3 କିଲୋମିଟର ଶିଶୁଆ ବାଟ ଚାଲି ଚାଲି ଯାଉଛୁ। ମୁଁ କହୁଛି କୋଉ ଲୋକ ଲାଇକ୍ କରନି, କମେଣ୍ଟ କରନି, ସେୟାର ବି କରନି। ହଁ, ଏଇଭଳିଆ ଭାଇ ଯାହାର ଥିବ ନା, ସେ ତ ଅଧା ନଈରୁ କ'ଣ ପୁରା ନଈରୁ ଡୁବିକି ମରିଲେ ବି ମରିପାରିବ, ଛଟପଟ ହବ ଖାଲି। ଇଏ ସେଇଆ, ସେଟା ଭାଇମାନେ ଅଛନ୍ତି ସପୋର୍ଟିଂ କରିବାକୁ ନା ଭଉଣୀକି ଗାତରେ ପକେଇବାକୁ। ଆମେ ଭାବୁଛୁ ଦୁର୍ଦ୍ଦାନ୍ତ ଭାଇ। ହଉ ହଉ କହୁଛୁ ତ। ରୂପା ତୁ ହଲି ଝୁଲିକି ଆଇଲେ ରାତି ଅଲରେଡ଼ି ହେଇଯିବ। ତ ଆମେ ସେଇଠୁ ଚାଲି ଚାଲି ଯାଉଥିଲୁ, ଗୋଟେ ଭାଇ ଦେଖା ହେଇଗଲେ ମୋର। ସେ କହିଲେ କି ବସ୍ ଗାଡ଼ିରେ। ମୁଁ ଆରମ୍ଭର ପ୍ଲାନିଂ କରିଥିଲୁ କୋଉଦିନ ଯିବୁ ଖଣ୍ଡଗିରି, ତାକୁ ଯୋଉ ମୋ ମାମୁଁ ପୁଅର ମୋର କିନ୍ତୁ ସେଇଥିପାଇଁ ମୁଁ କହିଲି ତାର ମୋର ଇଏ କଥା, ସିଏ କହିଲା ଯିବା ଆଉ ରଜ ବେଳକୁ ଆଉ। ଏଇଠି ମୋ ପାଖରେ। ଆଜି କିନ୍ତୁ ପ୍ରବଳ ଭିଡ଼ ହେଇଥିବ, ଆଜି ପ୍ରବଳ ଭିଡ଼ ହେଇଥିବ। ରଜଟା ତ ଭଲସେ କଥା ହେଇଯାଉ ଆଗ ପଛ। ପ୍ରଭୁ ସତ କଥା, ଆମେ ଗାଡ଼ିରେ ଆସିଲେ ଯେମିତି କହୁ, ସେ ଝିଅ ଯଦି କଥା ହେଇଯାଉଛି ଭାରି ବିରକ୍ତ ଲାଗେ। ରହିକି ଠିଆ ହେଇ କଥା ହଉ ନା, କ'ଣ ଅସୁବିଧା ହେଉଛି? ନା ଆଗ ପଛ ହେଇଯାଉ, ନା ରୋକ ଦେଖିକି ରାସ୍ତା ଗାଡ଼ି ମଟର ଦେଖିକି କଥାବାର୍ତ୍ତା ହବ। ଗାଡ଼ି ଏପଟେ ଗାଡ଼ି ସେପଟେ କ୍ରସ୍ ପଏଣ୍ଟ ମାରୁଛି, ଯେ ଦେଖି ପାରୁନି। बाबला हो गया है। रही है आराम से आसो आराम से। हाँ पानी बोतल डाल टिके। हाँ तो गाड़ी ओह्लैकी मुझे मो बस रे बसीगली। सियाड़े क्या करी मुआड़ आसी तोड़ जने कहछि त मुहडा जने देखौछि अभद्र कमिता कहले मते राग चिड़े। तम मते तो थारे कहि मु 1000 थर देखि भी जानि सुनि के नॉनसेंस कमिता कथा कहनी फट सिडी आगु गाड़ी एपडू वीडियो आगुआ करिछि। बोतल टा धर मु बोतल धर दे आ पीला आलू तो समस्त पीबे ना पानी भल लागुनी आ पानी फोपाड़ दे खाली बोतल टा धरिउ ने ए कर साइड को गदा करि जाने नाउनु खाऊ अच्छा खाए पानी जोर पुरेयो से नबा लोक कथा कहू पड़ोनी। आज टिके भिड़ है। ओहो फाइनाली आम पहुँची गलु जो जगार आसार थिला आ सब आम जाऊँ भी। हेलो चढ़ला के तो कष्ट जानिलु से कहूली खाई आसिया एत खाई न आसिया फोलो माँ तोर एनर्जी अच्छी। फ्रेंड्स खंडगिरी पहुँची सारी तो ऑलरेडी सब मस्ती कर रूपा तार से बसी
ମାମୁଁ ପୁଅ ଯାଇକି ତାଙ୍କ ସମସ୍ତଙ୍କ ସେଲ୍ଫି ଉଠାଉଛି ଆଉ ଆମେ ଏଇଠି ସେ ତ ମୋର ଉଠେଇ ପାରୁନି ସେଲ୍ଫି ଯାଇଛି ତାଙ୍କ ମାନଙ୍କର ଫଟୋ ଉଠେଇବାକୁ ତାର କ'ଣ ଅର୍ଡିନାରିଆ ମୋର 4GB ମୋବାଇଲରେ ମୋତେ କହୁଛି ଏ ପ୍ରଭୁ ନିଜ ଭଉଣୀରେ ଇନସଲ୍ଟ କରିବାକୁ ଭାଇମାନଙ୍କୁ କହିଦେଇଥିବ ଯାଉଛି ମୁଁ କ'ଣ ତୁ ହେଇକିନି ଚିଲେଇଲୁ ମୁଁ କ'ଣ ସିଏ ଦେଖୁନୁ ସୁପନେ ଖାଇଯାଇଛି ତା ବର କୁଆଡ଼େ ହଜିଯାଏ ଗଲାଙ୍କ ମିଥ୍ୟା ସେ ବଇଛି ସେଇଠି ସେ କାରଣଟା ମୁଁ ତତେ କହିଛି ପରେ ସେ କଥାଟା କ'ଣ କହିଲା ତ ପରେ ତୁ ଏଯାଏ ମୋତେ କହିନି ଏଯାଏ କହିନି କ'ଣ ସେ ସେଇଥିପାଇଁ ତାକୁ ମୁଁ କହିଲି ବୋଲି ସେ ହାରାମି ଫୋନ୍ କାଟିଦେଲା ବାଡ଼େଇବା କିଛି ଆବଶ୍ୟକତା ହିଁ ନାହିଁ କ'ଣ ସେ ଖାଇନି ତାକୁ ଭୋକ ଗଲାଣି ଜୋରରେ ସେ ଆସୁ କ'ଣ ଖାଇବୁ ଭାତ ଖାଇବୁ ଯା ଭାତ ଚାଲୁ ମୋର ମକା ଗୋଟେ ନେଇଯିବି ତାଙ୍କୁ କ'ଣ ଖାଇବାକୁ ତୁ କ'ଣ ଖାଇବୁ କ'ଣ ଆଇସ୍କ୍ରିମ୍ ଖାଇବୁ ସେ ତାର ଚାଲ ମୋର ଗୋଟେ ମକା ଗୋଟେ ଜାନି ତୁ ଖାଇବୁ ମକା ପଚାରେ କେତେ ଟଙ୍କା ମକା ଗୋଟେ ଯା ନେଇକି ଆସିବୁ ନଡ଼ିଆ ପାଣି ଯଦି ପିଇବୁ ଯଦି ପିଇ ତା ପାଇଁ ଗୋଟେ ଆଇସ୍କ୍ରିମ୍ ଆଣେ ମକା ପଚାରେ କେତେ ଟଙ୍କା ନେଉଛି